ପିଲାମାନେ ଆମେ ଆମ ଦୈନନ୍ଦିନ ଜୀବନରେ ସକାଳେ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଆମ ଘରେ ବାହାରେ କିମ୍ବା ଆମ ବିଦ୍ୟାଳୟରେ ଅନେକ କିଛି ଜିନିଷ ବା ପଦାର୍ଥ ଦେଖିଥାଉ, ଯେପରି ଚୌକି, ଟେବୁଲ, ଘଣ୍ଟା କିମ୍ବା ବିଦ୍ୟୁତ ଶକ୍ତି, ଟିଭି, ଫ୍ରିଜ, ୱାସିଂ ମେସିନ୍ ଓ ବିଭିନ୍ନ ପ୍ରକାର ପୁସ୍ତକ ଇତ୍ୟାଦି ଅନେକ କିଛି। ତ ଆମ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ଉପାଦାନ ବା ପଦାର୍ଥ ଯାହା ଆମର ଦୈନନ୍ଦିନ ଜୀବନରେ ଆମର ଆବଶ୍ୟକତାକୁ ପୂରଣ କରିଥାଏ, ତାହା ହିଁ ସମ୍ବଳ। ତେବେ ପ୍ରକୃତରେ ସମ୍ବଳର ସଂଜ୍ଞା କ'ଣ? ସମ୍ବଳ କହିଲେ କ'ଣ? ହ୍ୱାଟ୍ ଇଜ୍ ରିସୋର୍ସ? ତ ପିଲାମାନେ ସମ୍ବଳ କହିଲେ ଆମର ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ବିଭିନ୍ନ ଜିନିଷ ଗୁଡ଼ିକୁ ସମ୍ବଳ କୁହାଯାଏ। A resource is anything that is used to satisfy human needs। ଆମର ବିଭିନ୍ନ ଆବଶ୍ୟକତା ପୂରଣ କରିଥାଏ। ଯେପରି ଆମେ ଉଦାହରଣ ନେଇପାରିବା, ଆମେ ସ୍କୁଲ ବା ମାର୍କେଟ ଯିବା ପାଇଁ ସାଇକେଲ ବ୍ୟବହାର କରୁ, କିମ୍ବା ଆମକୁ ଶୋଷ ଲାଗିଲେ ଆମେ ପାଣିର ଆବଶ୍ୟକତା କରିଥାଉ। ଘରକୁ ଆଲୋକିତ କରିବା ପାଇଁ ବିଦ୍ୟୁତ ଶକ୍ତି ଆବଶ୍ୟକତା କରିଥାଉ। ଏହିପରି ଆମେ ଅନେକ ଜିନିଷର ଆବଶ୍ୟକତା କରିଥାଉ। ଘାଣ୍ଟ ତରକାରୀରେ ପଡ଼ୁଥିବା ପନିପରିବା ବି ଗୋଟିଏ ଗୋଟିଏ ସମ୍ବଳର ଉଦାହରଣ। ବର୍ତ୍ତମାନ ଆମେ ଦେଖିବା ପାଣି ହେଉ କିମ୍ବା ବିଦ୍ୟୁତ ଶକ୍ତି ହେଉ, ସାଇକେଲ ହେଉ କିମ୍ବା ପନିପରିବା ଏବଂ ପୁସ୍ତକ, ଏହି ଜିନିଷରେ ଆମେ ଗୋଟିଏ ଜିନିଷର ସମାନତା ଦେଖିଥାଉ। ଏମାନଙ୍କ ପାଖରେ ଗୋଟିଏ ଜିନିଷ ସମାନ ହେଉଛି, ସେହି ସମାନ ଜିନିଷଟି ହେଲା ଉପଯୋଗିତା ବା ୟୁଟିଲିଟି। ଏମାନେ ଆମର ବିଭିନ୍ନ ଆବଶ୍ୟକତାକୁ ପୂରଣ କରିଥାନ୍ତି। ଏମାନଙ୍କ ପାଖରେ ଉପଯୋଗିତା ରହିଛି। ତେବେ ପିଲାମାନେ ଆମେ ଦେଖିବା ଉପଯୋଗିତା କ'ଣ ବା ହ୍ୱାଟ୍ ଇଜ୍ ୟୁଟିଲିଟି। ଉପଯୋଗିତା କହିଲେ ବସ୍ତୁର ଆବଶ୍ୟକ ପୂରଣ କରିବାର ଯେଉଁ କ୍ଷମତା ରହିଛି ତାହା ହିଁ ଉପଯୋଗିତା ବା କାପାସିଟି ଅଫ୍ ଏ ଗୁଡ୍ସ ଟୁ ସାଟିସ୍ଫାଏ ହ୍ୟୁମାନ୍ ନିଡ୍ସ। ଯେପରି ଆମକୁ ଶୋଷ ଲାଗିଲେ ପାଣିର ଆବଶ୍ୟକତା କରିଥାଉ। ପାଣିର ଏହି ଏକ କ୍ଷମତା ରହିଛି ଯାହା ଆମର ଶୋଷକୁ ମେଣ୍ଟାଇ ପାରିବ। ଯେଉଁ ବସ୍ତୁର ବା ଯେଉଁ ଜିନିଷର ଉପଯୋଗିତା ରହିଛି ତାହା ହିଁ ସମ୍ବଳ। ଉପଯୋଗିତା ହିଁ ଗୋଟିଏ ଗୋଟିଏ ପଦାର୍ଥକୁ ସମ୍ବଳରେ ପରିଣତ କରେ। ବର୍ତ୍ତମାନ ଆଉ ଗୋଟିଏ ଉପରେ ନଜର ପକାଇବା, ତାହା ହେଲା ମୂଲ୍ୟ ବା ଭ୍ୟାଲ୍ୟୁ। ମୂଲ୍ୟ ହିଁ କୌଣସି ପଦାର୍ଥ ବା ଦ୍ରବ୍ୟକୁ ସମ୍ବଳରେ ପରିଣତ କରିଥାଏ। ମୂଲ୍ୟ କହିଲେ କେବଳ ଆର୍ଥିକ ମୂଲ୍ୟକୁ ବୁଝାଏ ନାହିଁ। କେତେକ ସମ୍ବଳର ଆର୍ଥିକ ମୂଲ୍ୟ ଥାଏ ଓ କେତେକ ସମ୍ବଳର ଆର୍ଥିକ ମୂଲ୍ୟ ନଥାଏ। ଯେପରି ଆମେ ଦେଖିବା ଧାତବ ପଦାର୍ଥ ତଥା ସୁନା, ରୂପାର ଆର୍ଥିକ ମୂଲ୍ୟ ଥାଏ, କିନ୍ତୁ ମାଆର ପୁଅ ପ୍ରତି ଥିବା ସ୍ନେହର କୌଣସି ଆର୍ଥିକ ମୂଲ୍ୟ ନଥିଲେ ମଧ୍ୟ ତାହା ହେଉଛି ଅମୂଲ୍ୟ ସମ୍ବଳ। ଯେପରି ଗୋଟିଏ ଲୋକର ଉତ୍ତମ ଚରିତ୍ର ଏକ ଅମୂଲ୍ୟ ସମ୍ବଳ। କେତେକ ଜିନିଷ ଅଛି ଯାହାର କି ବଜାରରେ କୌଣସି ମୂଲ୍ୟ ନଥାଏ, ଯେପରି ଜେଜେମାଙ୍କର ଜଡ଼ିବୁଟି, ତାହା ପ୍ୟାଟେଣ୍ଟ ଯୁକ୍ତ ହେଲେ ତାହାର ମଧ୍ୟ ମୂଲ୍ୟ ରହିଯାଏ। ପ୍ୟାଟେଣ୍ଟ କହିଲେ ଆମେ ବୁଝୁ କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ ପ୍ୟାଟେଣ୍ଟ କହନ୍ତି। ଯଦି କୌଣସି ପଦାର୍ଥ ଉପରେ ପୂର୍ଣ୍ଣ ଅଧିକାର ଅଣାଯାଏ ତେବେ ତାହା ମଧ୍ୟ ସମ୍ବଳରେ ପରିଣତ ହେବ। ଆଉ ଏକ ମୁଖ୍ୟ ଜିନିଷ ହେଉଛି ସମୟ ଓ ପ୍ରଯୁକ୍ତି ବିଦ୍ୟା, ଟାଇମ୍ ଆଣ୍ଡ ଟେକ୍ନୋଲୋଜି। ଏହି ଦୁଇଟି ଯାକ ମନୁଷ୍ୟର ଆବଶ୍ୟକତା ସହ ସମ୍ପର୍କିତ। ଲୋକମାନେ ନିଜେ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନଙ୍କର ପରିକଳ୍ପନା, ଜ୍ଞାନ, ଆବିଷ୍କାର, ଉଦ୍ଭାବନ ହିଁ ନୂତନ ସମ୍ବଳ ସୃଷ୍ଟିରେ ସହାୟକ ହୋଇଥାଏ। ଏହି ଉଦ୍ଭାବନା ଓ ଆବିଷ୍କାର ଅନେକ କାରଣ ଦେଖାଇଥାଏ। ଯେପରି ଆମେ ଉଦାହରଣ ନେଇପାରିବା, କାଳକ୍ରମେ ମଣିଷ ଚକର ଉଦ୍ଭାବନ କରିଥିଲା ଏବଂ ନିଆଁର ଆବିଷ୍କାର କରିଥିଲା ରୋଷେଇରେ ସାହାଯ୍ୟ ହେବା ପାଇଁ। ଏବଂ ଆମେ ଏକ ପ୍ରଯୁକ୍ତି ବିଦ୍ୟାର ଉଦାହରଣ ନେଲେ ଦେଖିବା ଜଳସ୍ରୋତରୁ ବିଦ୍ୟୁତ ଶକ୍ତିରେ ପରିଣତ କରିବା। ହେଲା ପିଲାମାନେ, ବୁଝିଲ? ପିଲାମାନେ ବର୍ତ୍ତମାନ ଦେଖିବା ସମ୍ବଳର ପ୍ରକାରଭେଦ ବା ଟାଇପ୍ ଅଫ୍ ରିସୋର୍ସ। ସାଧାରଣତଃ ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରଥମଟି କ'ଣ? ପ୍ରଥମଟି ହେଲା ପ୍ରାକୃତିକ ସମ୍ବଳ ବା ନ୍ୟାଚୁରାଲ ରିସୋର୍ସ, ଆଉ ଦ୍ୱିତୀୟଟି ହେଲା ମାନବକୃତ ସମ୍ବଳ ବା ହ୍ୟୁମାନ୍ ମେଡ୍ ରିସୋର୍ସ, ଏବଂ ତୃତୀୟଟି ହେଉଛି ମାନବ ସମ୍ବଳ ବା ହ୍ୟୁମାନ୍ ରିସୋର୍ସ। ପ୍ରଥମେ ଦେଖିବା ପ୍ରାକୃତିକ ସମ୍ବଳ ବା ନ୍ୟାଚୁରାଲ ରିସୋର୍ସ। ଯେଉଁ ସମ୍ବଳ ଆମେ ପ୍ରକୃତିରୁ ପାଇଥାଉ ବା ଯେଉଁ ସମ୍ବଳ ଆମେ ପ୍ରାକୃତିକ ପରିବେଶରୁ ପାଇଥାଉ ତାହାକୁ ପ୍ରାକୃତିକ ସମ୍ବଳ କୁହାଯାଏ। ତାହାର ସଂଜ୍ଞାକୁ ନୋଟ୍ କରିପାରିବେ ପିଲାମାନେ। କ'ଣ? ଯେଉଁ ସମ୍ବଳ ପ୍ରାକୃତିକ ପରିବେଶରୁ ମିଳିଥାଏ ତାହାକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଉଦାହରଣ ଜଳ, ସୂର୍ଯ୍ୟକିରଣ, ବାୟୁ, ମୃତ୍ତିକା ଇତ୍ୟାଦି। ଏହି ସମ୍ବଳ ଗୁଡ଼ିକୁ ଈଶ୍ୱର ଦତ୍ତ ସମ୍ବଳ ବୋଲି ମଧ୍ୟ କୁହାଯାଏ।
ବର୍ତ୍ତମାନ ଦେଖିବା ପ୍ରାକୃତିକ ସମ୍ବଳର ପ୍ରକାରଭେଦ। ପ୍ରାକୃତିକ ସମ୍ବଳକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଦେଖିବା ବିକାଶ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରାକୃତିକ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ପ୍ରକୃତ ସମ୍ବଳ ବା ଆକ୍ଚୁଆଲ ରିସୋର୍ସ ଏବଂ ଦ୍ୱିତୀୟଟି ହେଲା ପ୍ରଜନନ ସମ୍ବଳ ବା ପୋଟେନ୍ସିଆଲ ରିସୋର୍ସ। ପ୍ରଥମେ ଆମେ ଦେଖିବା ପ୍ରକୃତ ସମ୍ବଳ ବା ଆକ୍ଚୁଆଲ ରିସୋର୍ସ। ତ ପ୍ରକୃତ ସମ୍ବଳ ବା ଆକ୍ଚୁଆଲ ରିସୋର୍ସ କାହାକୁ କୁହାଯାଏ ପିଲେ? ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଓ ମାନ ଜଣାପଡ଼ିଛି ସେଗୁଡ଼ିକୁ ପ୍ରକୃତ ସମ୍ବଳ କୁହାଯାଏ। ଏହି ସମ୍ବଳକୁ ବିକଶିତ ସମ୍ବଳ ମଧ୍ୟ କୁହାଯାଏ। ଏହି ସମ୍ବଳକୁ ଆମେ ବର୍ତ୍ତମାନ ପରିସ୍ଥିତିରେ ବ୍ୟବହାର କରୁଛେ। ଉଦାହରଣ ହେଉଛି ତାଲଚେରରେ ଥିବା କୋଇଲା ଖଣି। ଅନ୍ୟଟି ହେଉଛି ପ୍ରଜନନ ସମ୍ବଳ ବା ପୋଟେନ୍ସିଆଲ ରିସୋର୍ସ। ଯେଉଁ ସମ୍ବଳର ପରିମାଣ ଓ ମାନ ଆମକୁ ଜଣାପଡ଼ିନାହିଁ ତାହା ହେଉଛି ପ୍ରଚ୍ଛନ୍ନ ସମ୍ବଳ। ଏହି ସମ୍ବଳକୁ ଆମେ ବର୍ତ୍ତମାନ ପରିସ୍ଥିତିରେ ବ୍ୟବହାର କରୁନାହୁଁ। ଭବିଷ୍ୟତରେ ହୁଏତ ବ୍ୟବହାର କରିପାରୁ କିମ୍ବା ନପାରୁ। ଏହାର ଉଦାହରଣଟିଏ ନେବା, ତେବେ ଲଦାଖରେ ଥିବା ୟୁରାନିୟମ୍ ହେଉଛି ପ୍ରଚ୍ଛନ୍ନ ସମ୍ବଳର ଏକ ପ୍ରମୁଖ ଉଦାହରଣ। ବୁଝିଲ? 200 ବର୍ଷ ପୂର୍ବେ ବେଗଶାଳୀ ପବନ ବୋହିବା ମଧ୍ୟ ଥିଲା ଏକ ପ୍ରଚ୍ଛନ୍ନ ସମ୍ବଳ। ମାତ୍ର ବର୍ତ୍ତମାନ ଏହା ପ୍ରକୃତ ସମ୍ବଳ ହେଉଛି, କାରଣ ପବନ କଳ ସାହାଯ୍ୟରେ ବେଗଶାଳୀ ପବନକୁ ବିଦ୍ୟୁତ ଶକ୍ତିରେ ପରିଣତ କରିପାରୁଛି। ବର୍ତ୍ତମାନ ତାହା ହେଉଛି ପ୍ରକୃତ ସମ୍ବଳ। ପିଲାମାନେ, ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ପ୍ରଥମଟି ହେଲା କ'ଣ? ଜୈବ ସମ୍ବଳ ବା ବାୟୋଟିକ୍ ରିସୋର୍ସ ଏବଂ ଦ୍ୱିତୀୟଟି ହେଲା ଅଜୈବ ସମ୍ବଳ ବା ଆବାୟୋଟିକ୍ ରିସୋର୍ସ। ଜୈବ ସମ୍ବଳ କହିଲେ ସମସ୍ତ ସଜୀବକୁ ବୁଝାଏ। ତେଣୁ ପଶୁ ପକ୍ଷୀ ଉଦ୍ଭିଦ ଏସବୁ ହେଉଛି ଜୈବ ସମ୍ବଳ ଅନ୍ତର୍ଭୁକ୍ତ ଅଟନ୍ତି। ଯେତେ ଆମ ଚାରିପାଖରେ ପଶୁ ପକ୍ଷୀ ଦେଖୁଛେ ଏଟା ସବୁ ଗୋଟେ ଗୋଟେ ଜୈବ ସମ୍ବଳ ଅନ୍ତର୍ଭୁକ୍ତ ଅଟନ୍ତି ହେଲା। ଆଉ ଅଜୈବ ସମ୍ବଳ କହିଲେ ସମସ୍ତ ପ୍ରକାର ନିର୍ଜୀବ ବସ୍ତୁକୁ ବୁଝାଇଥାଏ। ମୃତ୍ତିକା, ଜଳ କିମ୍ବା ପ୍ରତ୍ୟେକ ଖଣିଜ ପଦାର୍ଥ ଆଦି ସବୁକୁ ଅଜୈବ ଅନ୍ତର୍ଭୁକ୍ତ ଅଟନ୍ତି। ବୁଝିଲ? ବର୍ତ୍ତମାନ ଦେଖିବା ଭରଣ ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ନବୀକରଣ ଯୋଗ୍ୟ ସମ୍ବଳ ବା ରିନ୍ୟୁଏବଲ୍ ରିସୋର୍ସ ଓ ଅନ୍ୟଟି ନବୀକରଣ ଅଯୋଗ୍ୟ ସମ୍ବଳ ବା କ'ଣ? ନନ୍ ରିନ୍ୟୁଏବଲ୍ ରିସୋର୍ସ। ପ୍ରଥମେ ଦେଖିବା ନବୀକରଣ ଯୋଗ୍ୟ ସମ୍ବଳ ବା ରିନ୍ୟୁଏବଲ୍ ରିସୋର୍ସ। କେତେକ ସମ୍ବଳ ରହିଛି ଯାହାର ବ୍ୟବହାର ସତ୍ତ୍ୱେ ତାହା ଶେଷ ହୁଏ ନାହିଁ, ତାହାକୁ ନବୀକରଣ ଯୋଗ୍ୟ ସମ୍ବଳ ବୋଲି କହନ୍ତି। ପିଲାମାନେ, ତାହାର ସଂଜ୍ଞାକୁ ତୁମେ ନୋଟ୍ କରିପାରିବ। ଯେଉଁ ସମ୍ବଳର ବାରମ୍ବାର ବ୍ୟବହାର ସତ୍ତ୍ୱେ ଶେଷ ହୁଏ ନାହିଁ ଏବଂ ତାହା ପୁନର୍ବାର ପୂରଣ ହୋଇଯାଏ ତାହାକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଏହି ସମ୍ବଳ ଗୁଡ଼ିକ ଶୀଘ୍ର ଭରଣା ହୋଇଯାଏ। ଉଦାହରଣ ସୂର୍ଯ୍ୟକିରଣ, ମୃତ୍ତିକା, ଜଳ, ବାୟୁ ଇତ୍ୟାଦି। ନବୀକରଣ ଅଯୋଗ୍ୟ ସମ୍ବଳ ବା ନନ୍ ରିନ୍ୟୁଏବଲ୍ ରିସୋର୍ସ କହିଲେ କ'ଣ? ଯେଉଁ ସମ୍ବଳ ବ୍ୟବହାର କରିବା ଦ୍ୱାରା ତାହା ଶେଷ ହୋଇଯାଏ ତାହାକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ସଂଜ୍ଞାକୁ ତୁମେ ନୋଟ୍ କରିପାରିବ ପିଲେ। ଯେଉଁ ସମ୍ବଳ ବ୍ୟବହାର ଦ୍ୱାରା ଶେଷ ହୋଇଯାଏ ଏବଂ ତାହା ପୂରଣ ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ ତାହାକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ଏହି ସମ୍ବଳ ଗୁଡ଼ିକର ଭଣ୍ଡାର ସୀମିତ। ଉଦାହରଣ ହେଉଛି ପେଟ୍ରୋଲିୟମ୍, କୋଇଲା ଇତ୍ୟାଦି। ଏବେ ଆମେ ଦେଖିବା ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସର୍ବବ୍ୟାପୀ ସମ୍ବଳ ବା ୟୁବିକ୍ୱାଟିୟସ୍ ରିସୋର୍ସ ଏବଂ ସ୍ଥାନୀୟ ସମ୍ବଳ ବା ଲୋକାଲାଇଜ୍ ରିସୋର୍ସ। ପ୍ରଥମେ ଦେଖିବା ସର୍ବବ୍ୟାପୀ ସମ୍ବଳ ବା ୟୁବିକ୍ୱାଟିୟସ୍ ରିସୋର୍ସ। ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର ସବୁ ଅଞ୍ଚଳରେ ମିଳିଥାଏ ତାହାକୁ କ'ଣ କୁହାଯାଏ? ସର୍ବବ୍ୟାପୀ ସମ୍ବଳ ବୋଲି କୁହାଯାଏ। ଏହା ସବୁ ସ୍ଥାନରେ ବ୍ୟାପ୍ତ ଭାବରେ ଥାଏ। ଉଦାହରଣ ହେଉଛି ଶ୍ୱାସକ୍ରିୟାରେ ଆମେ ବ୍ୟବହାର କରୁଥିବା ବାୟୁ, ସୂର୍ଯ୍ୟକିରଣ, ଜଳ ଇତ୍ୟାଦି ହେଲା। ତ ବୁଝିପାରିଲ ପିଲେ? ଅନ୍ୟଟି ହେଉଛି ସ୍ଥାନୀୟ ସମ୍ବଳ ବା ଲୋକାଲାଇଜ୍ ରିସୋର୍ସ। ଯେଉଁ ସମ୍ବଳଟି ଭୂପୃଷ୍ଠର ସବୁ ସ୍ଥାନରେ ନଥାଏ ବା ଭୂପୃଷ୍ଠର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଥାଏ ତାହାକୁ ସ୍ଥାନୀୟ ସମ୍ବଳ କୁହାଯାଏ। ନିର୍ଦ୍ଦିଷ୍ଟ ସ୍ଥାନରେ ରହୁଥିବାରୁ ଏହାକୁ ସ୍ଥାନୀୟ ସମ୍ବଳ ବୋଲି ମଧ୍ୟ କୁହାଯାଏ। ଉଦାହରଣ କ'ଣ ପିଲେ? ବିଭିନ୍ନ ଖଣିଜ ପଦାର୍ଥ ଯଥା ସୁନା, ରୂପା, ତମ୍ବା ହେଉଛି ଏହାର ପ୍ରମୁଖ ଉଦାହରଣ। ସମ୍ବଳର ଅନ୍ୟ ଏକ ବିଭାଗଟି ହେଉଛି ମାନବକୃତ ସମ୍ବଳ ବା ହ୍ୟୁମାନ୍ ମେଡ୍ ରିସୋର୍ସ। କେତେକ ପ୍ରାକୃତିକ ସମ୍ବଳ ରହିଛି ଯାହାକୁ ମନୁଷ୍ୟ ସିଧାସଳଖ ବ୍ୟବହାର କରିପାରି ନଥାଏ। ତାହାକୁ ଟିକିଏ ପରିବର୍ତ୍ତନ କଲା ପରେ ତାକୁ ବ୍ୟବହାର କରିବାର ସକ୍ଷମ ହୋଇଥାଏ। ଯେପରି ଆମେ ଉଦାହରଣ ନେବା, ମାଟି ଭିତରୁ ଲୁହାପଥର ବାହାରିଥାଏ। ସେହି ଲୁହାପଥରକୁ ସିଧାସଳଖ ବ୍ୟବହାର କରି ହୁଏ ନାହିଁ, କିନ୍ତୁ ତାକୁ କୌଣସି ଦ୍ରବ୍ୟରେ ପରିଣତ କଲା ପରେ ବ୍ୟବହୃତ ପାଇଁ ସକ୍ଷମ ହୋଇଥାଏ। ଏହାକୁ ମନୁଷ୍ୟକୃତ ସମ୍ବଳ କୁହାଯାଏ। କୌଣସି ପ୍ରାକୃତିକ ସମ୍ବଳକୁ ବ୍ୟବହାର କରି ମନୁଷ୍ୟ ଯେଉଁ ସମ୍ବଳର ଉଦ୍ଭାବନ କରିଥାଏ ତାହାକୁ ମନୁଷ୍ୟକୃତ ସମ୍ବଳ କୁହାଯାଏ। ଯେପରି ବିଭିନ୍ନ ପ୍ରକାର ଯାନବାହନ,
ଚୌକି, ଆସବାବପତ୍ର, ରାସ୍ତାଘାଟ, ବ୍ରିଜ୍ ଇତ୍ୟାଦି ଗୋଟିଏ ଗୋଟିଏ ମନୁଷ୍ୟକୃତ ସମ୍ବଳର ଉଦାହରଣ। ବୁଝିଲ? ଠିକ୍ ଅଛି। ଯେଉଁ ସବୁ ଚିତ୍ର ଦିଆଯାଇଛି ଏସବୁ ଗୋଟିଏ ଗୋଟିଏ ମାନବକୃତ ସମ୍ବଳ। ସମ୍ବଳର ଅନ୍ୟ ଏକ ବିଭାଗ ହେଉଛି ମାନବ ସମ୍ବଳ ବା ହ୍ୟୁମାନ୍ ରିସୋର୍ସ। ମାନବ ସମ୍ବଳ କହିଲେ ଆମକୁ ହିଁ ବୁଝାଇଥାଏ। ଆମେମାନେ ହିଁ ମାନବ ସମ୍ବଳ, ଲୋକମାନେ ହିଁ ମାନବ ସମ୍ବଳ। ଛୋଟ ଶିଶୁଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମାନବ ସମ୍ବଳ। ମଣିଷ ପାଖରେ ଜ୍ଞାନ ଅଛି, ଦକ୍ଷତା ଅଛି, ମଣିଷ ପାଖରେ ଅଛି କାରିଗରୀ କୌଶଳ। ଏହି ତିନୋଟିକୁ ସେ ବ୍ୟବହାର କରି ପ୍ରକୃତିର ସଦୁପଯୋଗ କରି ନୂତନ ସମ୍ବଳ ସୃଷ୍ଟି କରିବାରେ ସହାୟକ ହୋଇଥାଏ। ଏଣୁକରି ମଣିଷକୁ ଏକ ସ୍ୱତନ୍ତ୍ର ସମ୍ବଳ ବୋଲି କୁହାଯାଇଥାଏ। ଉପଯୁକ୍ତ ଶିକ୍ଷା, ଉପଯୁକ୍ତ ସ୍ୱାସ୍ଥ୍ୟ ହିଁ ମନୁଷ୍ୟକୁ ମୂଲ୍ୟବାନ ସମ୍ବଳରେ ପରିଣତ କରିଛି। ଅର୍ଥାତ୍ ମାନବ ସମ୍ବଳ କହିଲେ ଜନସଂଖ୍ୟା ଏବଂ ଲୋକମାନଙ୍କର ଶାରୀରିକ ଦକ୍ଷତା ଏବଂ ମାନସିକ ଦକ୍ଷତାକୁ ବୁଝାଇଥାଏ। ବୁଝିଲ? ତେଣୁ ଆମେମାନେ ହିଁ ପ୍ରକୃତରେ ଅମୂଲ୍ୟ ସମ୍ବଳ ଅନ୍ତର୍ଭୁକ୍ତ ଅଟୁ।